ଆଜି ପିଲାମାନେ ଦେଖିବା ସୋସିଆଲ ସାଇନ୍ସ, ହିଷ୍ଟ୍ରି ଆଉ ଜିଓଗ୍ରାଫିର ଗୋଟେ ମଡ଼େଲ କୋଶ୍ଚିନ୍ ସେଟ୍ ଅବଜେକ୍ଟିଭର, ଯେଉଁଟା ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଚାଲ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଯିବା 1 ନମ୍ବରକୁ ସିଧା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଅହିଂସା ଆନ୍ଦୋଳନ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ଚମ୍ପାରଣ ଆନ୍ଦୋଳନ, ଏ। 2 ନମ୍ବରକୁ ଯିବା। ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ, ଉତ୍ତର ବି। 3 ନମ୍ବରକୁ ଯିବା। କୁଜଙ୍ଗଠାରେ 1930 ମେ 4 ତାରିଖରେ କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ, ଉତ୍ତର ହେଲା ଏ। ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଏହାର ସଠିକ୍ ଉତ୍ତର ହେଲା ବି ମୁରଲୀଧର। 5 ନମ୍ବରକୁ ଯିବା। ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଲା କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ଉତ୍ତର ବି। 6 ନମ୍ବର, କ୍ୟାବିନେଟ୍ ମିଶନ କେଉଁ ମସିହାରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? ଏହାର ସଠିକ୍ ଉତ୍ତର ହେଲା ବି 1946 ମସିହା ମାର୍ଚ୍ଚ 24 ତାରିଖ। 7 ନମ୍ବର, ସିପାହୀ ବିଦ୍ରୋହ ପରେ ଭାରତର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତର ହେଲା ଡି ଭାଇସରାୟ। 8 ନମ୍ବର, ଅପରେସନ୍ ଗୁଲମାର୍ଗର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ବି କାଶ୍ମୀରକୁ ଦଖଲ କରିବା ପାଇଁ। 9 ନମ୍ବର, ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଏ କଳାହାଣ୍ଡିର ମହାରାଜା। 10 ନମ୍ବରକୁ ଯିବା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ସି ବୃହତ ଶିଳ୍ପାୟନ। 11 ନମ୍ବରକୁ ଯିବା। କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଆମ ରାଜ୍ୟର କେଉଁ ସ୍ଥାନରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା ସି ଚାନ୍ଦିପୁର। 12 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଭାଇସରାୟ ପ୍ରବର୍ତ୍ତନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବି ଲର୍ଡ଼ ରିପନ୍। 13 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଏ ଶ୍ରୀ ରାମଚନ୍ଦ୍ର ଭଞ୍ଜ। 14 ନମ୍ବର, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା ବି ନୀଳମଣି ବିଦ୍ୟାରତ୍ନ। 15 ନମ୍ବର, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ଭାବେ ନିଜର ସର୍ବସ୍ୱ ଅର୍ଥକୁ ଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବି ହରେକୃଷ୍ଣ ମହତାବ। 16 ନମ୍ବର, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ କେବେ ଉନ୍ମୁକ୍ତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଏ 1948 ମସିହା। 17 ନମ୍ବର, ରାଜେଶ ବୈଷୟିକ ଶିକ୍ଷା ଲାଭ କରିବା ପାଇଁ ଆଗ୍ରହୀ, ତେବେ ସେ କେଉଁ ଶିକ୍ଷାନୁଷ୍ଠାନକୁ ପଢ଼ିବା ପାଇଁ ବାଛିବ? ଏହାର ସଠିକ୍ ଉତ୍ତର ହେଲା ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ। 18 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 316? ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର, ପୁରୀ, କୋଣାର୍କ, ସାତପଡ଼ା। 19 ନମ୍ବର, ଆଣବିକ ଶକ୍ତି ଆୟୋଗ ଅଧୀନରେ ଭାରୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ସ୍ଥାନରେ ସ୍ଥାପିତ ହୋଇଅଛି? ଏହାର ସଠିକ୍ ଉତ୍ତର ହେଲା ବି ତାଳଚେର। 20 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଏ, ଷ୍ଟେଟ୍ ରିଲିଫ୍। 21 ନମ୍ବର, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଥିଲା? ଏହାର ସଠିକ୍ ଉତ୍ତର ହେଲା ଏ, 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ। 22 ନମ୍ବରକୁ ଯିବା। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଅଛି? ଏହାର ସଠିକ୍ ଉତ୍ତର ହେଲା ବି, 326 ଧାରାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ପରିଚାଳିତ ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଲା ସି, ପଞ୍ଚାୟତ ନିର୍ବାଚନ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟିର କାରଣ ନୁହେଁ? ଏହାର ସଠିକ୍ ଉତ୍ତର ହେଲା ଏ, ମୋବାଇଲ ଫୋନର ବ୍ୟବହାର। 25 ନମ୍ବର, ଭାରତ ସରକାର କେଉଁ କେବେ ମିଆଁମାରର କାଲାଦନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ବି, 2008 ମସିହା ଜାନୁଆରୀ ମାସ 7 ତାରିଖ। ଏବେ ଯିବା 26 ନମ୍ବରକୁ। ଉତ୍ପତ୍ତି ଅନୁସାରେ ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେଲା ଏ, ପ୍ରାକୃତିକ। 27 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଏ, ହିମାଚଳ ପ୍ରଦେଶ। 28 ନମ୍ବର, ନୂତନ ପଟୁ ମୃତ୍ତିକା ହେଲା ଖାଦର, ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବି, ଭାଙ୍ଗର। ଭାରତରେ କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। 30 ନମ୍ବର, ଭାରତୀୟ ଗଣ୍ଡା ବିଲୁପ୍ତ ଜାତି, ତେବେ ସ୍ୱର୍ଣ୍ଣ ମର୍କଟ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଏ, ଦୁର୍ଲଭ ଜାତି। 31 ନମ୍ବର, ପଶ୍ଚିମବଙ୍ଗ ରହିଛି, ପଶ୍ଚିମବଙ୍ଗରେ ରହିଛି କ'ଣ ନା ସୁନ୍ଦରବନ, ତାହେଲେ କର୍ଣ୍ଣାଟକରେ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଲା ଏ, ବାନ୍ଦିପୁର। 32 ନମ୍ବର, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ଏହାର ସଠିକ୍ ଉତ୍ତର ହେଲା ସି, ରାଜସ୍ଥାନ। 33 ନମ୍ବର, 2020-21 ମସିହାରେ ରବର ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଲା ପିଲେ କ'ଣ ନା ବି, ଦ୍ୱିତୀୟ ସ୍ଥାନ। 34 ନମ୍ବର, କେଉଁ ମେଘରେ ବିଜୁଳି ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଏ, କୃଷ୍ଣପୁଞ୍ଜ। 35 ନମ୍ବର, ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଉଦ୍ଦିଷ୍ଟ ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଲା ସି, ଟନକା। 36 ନମ୍ବର, ଅଧାତବ ଖଣିଜ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଏହାର ସଠିକ୍ ଉତ୍ତର ହେବ ପିଲେ ସି, ସୀସା। 37 ନମ୍ବର, କୋଇଲା ଖଣି ଓ ରାଜ୍ୟ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ସିଙ୍ଗରଉଲି, ଛତିଶଗଡ଼। 38 ନମ୍ବର, ବ୍ରାଜିଲ ହେଲା ରୋକା, ମେକ୍ସିକୋ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏ, ମିଲ୍ପା। 39 ନମ୍ବର, ଭାରତରେ ଗୋଲ ବିପ୍ଳବ କେଉଁ ଉତ୍ପାଦ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଲା ଏ, ବିଲାତି ଆଳୁ। 40 ନମ୍ବର, ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ଦୃଷ୍ଟିରୁ କେଉଁଟି ଭିନ୍ନ? ଏହାର ସଠିକ୍ ଉତ୍ତରଟି ହେଲା ଜଳବାୟୁ, ସି। 41 ନମ୍ବର, ନିମ୍ନୋକ୍ତ କେଉଁଟି ଅଲଗା ବା ଭିନ୍ନ? ଏହାର ସଠିକ୍ ଉତ୍ତରଟି ହେବ ନାରୋଗେଜ୍, 0.810 ମିଟର। 42 ନମ୍ବର, କେନ୍ଦ୍ରୀୟ ଜଳ ଆୟୋଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର ହେଲା ସାମାନ୍ୟ ବନ୍ୟା ଧଳା। 43 ନମ୍ବର, ଓଡ଼ିଶାରେ ଘଟିଥିବା ବାତ୍ୟାର ଅନୁକ୍ରମ ଦୃଷ୍ଟିରୁ କେଉଁ ଉକ୍ତିଟି ଠିକ୍? ଏହାର ସଠିକ୍ ଉତ୍ତର ହେଲା ଏ, ପ୍ରଥମେ ଘଟିଲା ଫାଇଲିନ୍, ତାପରେ ତିତଲି, ତାପରେ ଅମ୍ଫାନ, ତାପରେ ଜୱାଦ। 44 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଅଛି? ଏହାର ସଠିକ୍ ଉତ୍ତରଟି ହେଲା ପିଲେ ସି, ମିଶ୍ର ଅର୍ଥ ବ୍ୟବସ୍ଥା। ପେଟ୍ରୋଲର ଦର ବୃଦ୍ଧି କେଉଁ ପ୍ରକାରର ମୁଦ୍ରାସ୍ଫୀତି? ଏହାର ସଠିକ୍ ଉତ୍ତର ହେଲା ସି, ଯୋଗାଣ ଅଭିଜାତ ମୁଦ୍ରାସ୍ଫୀତି। 46 ନମ୍ବର, ଜାତୀୟ ଖାଉଟି କମିଶନ ଦିଲ୍ଲୀ, ରାଜ୍ୟ ଖାଉଟି କମିଶନ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଲା ବି, ଭୁବନେଶ୍ୱର। ଭାରତରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାରର କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ସି, ଧାର୍ମିକ ଅନ୍ଧବିଶ୍ୱାସ। କଟକ ସହରରେ ଅଟୋ ଚାଳନା କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଅଟୋ ଚାଳକ ନିୟୋଜିତ ହେବା ଦ୍ୱାରା କେଉଁ ବେକାରୀ ସୃଷ୍ଟି ହେବାର ସମ୍ଭାବନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପିଲେ ଡି, ପ୍ରଚ୍ଛନ୍ନ ବେକାରୀ। 49 ନମ୍ବରକୁ ଯିବା। ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବି, ଉଦ୍ୟୋଗ। 50 ନମ୍ବର, 2016 ମସିହାରେ ଓଡ଼ିଶାରେ ହୋଇଥିବା ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ସି, ନବପ୍ରବର୍ତ୍ତନ ଲହରୀ।